फ्रेंड्स गुड मॉर्निंग जय जगन्नाथ जय मातारानी आप मैंने समस्ते केमती अच्छा आई होप कि मातारानी पर बहुत भल रही आउ आज गोटे आपाई गोटे थंबनेल तो देखिए जा सारे कौन मो वीडियो आने जाऊँगी आज तेणु कौन से ब्लॉग नहीं आज है मोर इंट्रोडक्शन वीडियो बहुत सारा क्वेश्चन थिला दीदी आपण कौटी रोचार शाशुघर कौटी बापघर कौटी आउ भाईना कौन करती छुआ सब कौन पाठ पढ़ुंट जॉइंट फैमिली सिंगल फैमिली किंतु बहुत सारा क्वेश्चन थिला शाशु ससुर विषय जानवाक चाहूँगी बापा माँ विषय में मतलब जानवाक चाहूँगी आउ कौ एरिया मु कौन पाठ पढ़ी सब बहुत सारा क्वेश्चन थिला जन जन कर पचारती आ बहुत जन कही कि दीदी आप गोटे इंट्रोडक्शन वीडियो आणतु जो थे समस्त बुझा इजी हम आप मैंने कौट रोचे कौन आप विषय भी आम जानवु आमको भी खुशी लगे तेरे मुझे भाविली बहुत दिन भाविली करी कितु सेमती सुविधा मत मानने टाइम सब मत अभाव जो मुझे सेमती टाइम काढ़ी करता कितु सेमती आते इंटरेस्ट दे ना आज भाविली निश्चित एत सारा क्वेश्चन है तेणु इंट्रोडक्शन वीडियो देवाटा निहाती जरूरी तापरे इंट्रोडक्शन वीडियोटा आगे देदेवा निहाती दरकार कारण निजर गोटे विषय आपण मैंने समस्त देखिक सब जापर आहुत सारा क्लीयर भी होगा कौट का कौन बोली तेणु भाविली आज से क्लीयर करदेवि कौ जगार आ कौन सब कथ तो क्लीयर कर ता छड़ा मुझे पलि आसी छात उपरको भाविली ये मतलब पूरा निरा हम सब कथबार्ता हाँपी आपण सहित तेणु मुझे पलि छात उपरको घर सब छुआ पटितुंड टी सब साउंड तेणु भलसे कथ भी हेबन तेणु भाविली छात उपर पल छात कथे आम समस्ते आो विषय भी आपने बहुत सारा कथ जाणीदे तेणु चलते प्रथम मुझे बाप घर कतु स्टार्ट करुच्ची मानने मोर हेल्ले जाजपुर मो है मो घर प्रथम जाजपुर रोड है आम घर बाप घर भी आशुघर भी आउ मोर बाप घर टू मो शाशुघर है गोटे किलोमीटर जमा एपट सेपट लव म्यारेज नुहे कारण बहुत जन जो म्यारेज प्रपोजाल चलता से समस्त पचारे तुम झी मे लव म्यारेज कि से पाखे बाहर लव म्यारेज नुहे से भी समस्त कहवाक पड़ता ना ना लव म्यारेज नुहे आमर फुल आरेंज म्यारेज मैंने आम प्रस्ताव पड़ी बाघर होता सी आम घर पाखे सी भी ये जाजपुर मो शुर जब करते सी पोस्टाल ओभरसीयर थे तेणु सी ये सी जब करते जेहेतु सी ये घर भड़ा नहीं कि रोते मो हजबैंड मैंने शाशु मो देशर सब फैमिली पूरा घर भड़ा नहीं कि रोते किंतु मुझे म्यारेज कर म्यारेज करमें के देखीनु यहाँ है पूरा फैक्ट कथा कई क्या आम देखीनु एमती प्रस्ताव पड़ा मैंने मीडियेटर जी से प्रस्ताव पकई थे आ प्रस्ताव पकड़ापर पाखे जेहेतु बापा भी कहले पाखे हूँ बाहर तेणु झील पाखे रल तेणु पाखे म्यारेज करदे तेणु यहाँ क्लीयर करदे मोर लव म्यारेज नुह समस्त मत पचार दीदी एत पाखे बाहर तेणु लव म्यारेज कि लव म्यारेज आम नुह आरेज म्यारेज आउ बापा मोर अच्छा बिल्डर्स मैंने बिल्डर्स अच्छी मानते जमीवाड़ी घर दर बिका किणा से बापा अच्छा बिल्डर्स आउ माँ हाउस वाइफ मैंने मो बो आ मोर तीन आम तीन भौणी आ गोटे भाई आली फास्ट आम घर प्रथम झीली मुझे मो भी से बैंगलोर रहे सी इंजीनियर अच्छी ता हजबैंड भी इंजीनियर अच्छा आ ते रहा मो सान भौणी सान भौणी तो अधिकांश आप जानते मझिया भौणी भी जानते आउ तथा मुझे सान भी हूँ मोर पुणे अच्छी आउ ता हजबैंड भी जॉब कर इंजीनियर आउ ये भौणी कथा सरला मो भाई कथा मो भाई है सी भी इंजीनियर करी से हैदराबाद रही तेणु से हैदराबाद रोचे सान भाई आपने भी मुझे ब्लॉग देखी थी सी है मो सान भाई से सब छोट आम तीन भौणी से है छोट है मो सहला मो बाप घर कथा आउतापर रहा मो पाठपढ़ा कथा मुझे आर्ट्स बीए पास करपर प्लस थ्री फाइनाल इयर में बाहर हो जाता फाइनाल इयर एग्जाम देलापर जस्ट एग्जाम 15 डेज होपर मत म्यारेज होता तेणु मुझे प्लस थ्री ही पर्यटन पढ़ी तापर आग को मत सुजोग ही मिले कि पढ़ाक करने को तेणु मोर प्लस थ्री आर्ट्स पर्यटन मुझे जेहेतु म्यारेज होगा मुझे चाहिए भी किसी करी मत भी से सुजोग मिल ना मुझे आग को बढ़े कि आगे किसी कै आउ तेणु सरला मो पाठपढ़ा कथा तापर आसवा मो शाशु ससुर मो पर मो हजबैंड कथा आ शाशु ससुर है मोर पोस्टाल ओभरसीयर जी कि आम जाजपुर रोड पोस्टाल ये सी जब करते आ रिटायर्ड हो सारे
ଆଉ ଶାଶୁ ଆମର ହାଉସ୍ ୱାଇଫ୍ ସେ ଥିଲେ, ସେ କିଛି ଜବ୍ କରିନଥିଲେ। ଆଉ ଆମେ ହେଲୁ, ଆଙ୍କର ହେଲେ ମାନେ ମୋ ହଜବେଣ୍ଡ ଘରେ ହେଲେ ଦୁଇ ଭାଇ ଗୋଟେ ଭଉଣୀ। ମୋ ନଣନ୍ଦ ଯିଏ ସଭା ବଡ଼, ସିଏ ହେଲେ ଫାଷ୍ଟ, ଆଉ ତା ତଳେ ମୋ ଦେଢ଼ଶୁର, ତା'ପରେ ଇଏ ଆଉ ଭାଇନା ଆଉ ଦେଢ଼ଶୁର। ସେ ଗୋଟେ ଜାଗାରେ ଆମର ପ୍ରେସ୍ ଅଛି, ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା କମ୍ପ୍ୟୁଟରାଇଜ୍ ଆଉ ପଡ଼ିଛି, ଆମର ମେସିନ୍ ସବୁ ପଡ଼ିଛି ଯେଉଁଟାରେ କି ପ୍ରିଣ୍ଟିଂ ହେଇକି ସବୁ ବାହାରେ। ତେଣୁ ସିଏ ଦୁଇ ଜଣ ଆଙ୍କ ଗୋଟିଏ ଜାଗାରେ ଇଏ କମ୍ପ୍ୟୁଟର ଯେଉଁ କମ୍ପ୍ୟୁଟର କାମଟାକୁ ସମ୍ଭାଳିଛନ୍ତି, ଆଉ ମୋ ଦେଢ଼ଶୁର ଯିଏ ସେ ସବୁ ମେସିନ୍ ଜିନିଷ ଗୁଡ଼ାକ ଯେଉଁଟା ପ୍ରିଣ୍ଟିଂ ହେଇକି ବାହାରିବ ଇଏ କରିବ, ସେ ସେଟାକୁ ସମ୍ଭାଳିଛନ୍ତି। ତେଣୁ ଦୁଇ ଜଣ ଆଙ୍କ ଗୋଟିଏ ଜାଗାରେ ଆମର ଚାଲିଛି କାମ, ପ୍ରେସ୍ କାମ। ଆଉ ତା'ପରେ ଆସିଲା ଯା ହେଲେ ମୋର ବଡ଼ ଯା, ଯିଏ ମାନେ ମୁଁ ସାନ ଘରର ସାନ ବୋହୂ। ଆଉ ବଡ଼ ଯାକୁ ତ ଆପଣମାନେ ବହୁତ ବ୍ଲଗ୍ରେ ଦେଖିଛନ୍ତି, ସେ ବହୁତ ସାରା ମୋ ସହିତ କାମରେ ହେଲ୍ପ କରନ୍ତି। ଆମେ ଦୁଇ ଜଣ ମିଶିକି ବହୁତ ସାରା କାମ କରୁ, ଆଉ ବହୁତ ସାରା ଜାଗାକୁ ଯାଉ ସବୁବେଳେ ମିଶିକି। ଆପଣମାନେ ତ ସବୁବେଳେ ବହୁତ ସାରା ଦେଖିଛନ୍ତି। ଆଉ ଯାଆଙ୍କ ପରେ ଯା କଥା ଜାଣିଲେ ଆଉ ଦେଖିଛନ୍ତି ବି ଆପଣମାନେ। ତା'ପରେ ହେଲେ ମୋ ପୁତୁରା, ଦୁଇ ଜଣ ପୁତୁରା, ତାଙ୍କର ଦୁଇଟା ପୁଅ, ମୋର ବି ଦୁଇଟା ପୁଅ। ବଡ଼ ପୁତୁରା ଆମର କମର୍ସ ପଢ଼ୁଛି ଏବେ, ସିଏ ବଡ଼ ପିଲା ହେଇଗଲାଣି। ଆଉ ସାନ ପୁତ୍ରର ଜଷ୍ଟ ମେଟ୍ରିକ୍ ପରୀକ୍ଷା ସରିଛି। ଆଉ ମୋ ପୁଅର ହେଲା ମେଟ୍ରିକ୍ ପରୀକ୍ଷା ଏ ବର୍ଷ ଚାଲିଛି, ମାନେ ମୋ ପୁଅର ଚାଲିଛି ଏ ବର୍ଷ ତା'ର 10th, ସାନ ପୁଅର 4th ଷ୍ଟାଣ୍ଡାର୍ଡ଼। ଇଏ ରହିଲା ମୋ ପିଲାମାନଙ୍କ କଥା। ହଁ, ଆଉ ଗୋଟେ ବଡ଼ କଥା କହିବାକୁ ଭୁଲି ଯାଇଛି, କାଷ୍ଟରେ ଆମର ହେଲୁ ବ୍ରାହ୍ମଣ କାଷ୍ଟ, ତେଣୁ ଆମର ହେଲୁ ମୋ ବାପ ଘର ହେଲା ପତି ଟାଇଟେଲ୍, ଆଉ ମୋ ଶାଶୁ ଘର ହେଲା ଦାସ ଟାଇଟେଲ୍, ଆମର ହେଲୁ ବ୍ରାହ୍ମଣ। ଆଉ ମୋ ମ୍ୟାରେଜ୍ ହେଇଥିଲା 2007ରେ। 2007ରେ ମୋର +3 ଫାଇନାଲ୍ ଇୟର୍ ଏକ୍ଜାମ୍ ସରିଥିଲା, ଜଷ୍ଟ 15 ଡେଜ୍ ହେଇଥିଲା। ମୋର ଆଙ୍କ ଘର ପ୍ରସ୍ତାବ ପଡ଼ିଥିଲା ଯେଉଁଟାକି ସେ ଫାଇନାଲ୍ ହେଇଯାଇଥିଲା ବାହାଘର, ଆଉ ବହୁତ ଶୀଘ୍ର ମୋତେ ବାହାଘର ହେଇଯାଇଥିଲା। ମୋ 19 ଇୟର୍ସରେ ମୋର ବାହାଘର ହେଇଯାଇଥିଲା 2007ରେ। ଆଉ ମୋ ପୁଅ ହେଇଥିଲା 2008ରେ, ତେଣୁ ମ୍ୟାରେଜ୍ ହେଲା ମୋର 2007ରେ। ଆଉ ଆମ ଘର ତ ଆପଣମାନଙ୍କୁ କହିଲି, ଆମ ଘର ହେଲା ଯାଜପୁର ରୋଡ଼ରେ, ଯାଜପୁର ରୋଡ଼ ଆଉ ଯାଜପୁର ଟାଉନ୍ ଆ ଭିତରେ ସମସ୍ତେ ବହୁତ ସାରା କନଫ୍ୟୁଜ୍ ରହିଯାଆନ୍ତି। ଯାଜପୁର ଟାଉନ୍ ଅଲଗା, ଯାଜପୁର ରୋଡ଼ ଅଲଗା, ଦୁଇଟାଙ୍କ ଯାଜପୁରରେ ଯାଉଛି, କିନ୍ତୁ ଟାଉନ୍ ହେଉଛି ଅଲଗା ଆଉ ଯାଜପୁର ରୋଡ଼ ହେଉଛି ଅଲଗା, ସେଇଟା ହେଲା ଦୁଇଟା ଜାଗା। ତେଣୁ ଟାଉନ୍ ହେଉଛନ୍ତି ଆମର ବିରଜା ମା ମନ୍ଦିର ଅଛନ୍ତି, ସେଠି ହେଲେ ଟାଉନ୍, ଆମର ଏଇଟା ଯାଜପୁର ରୋଡ଼। ଆଉ ଯାଜପୁର ରୋଡ଼ରେ ବ୍ୟାସ ସରୋବର ମେଳା ପାଇଁ ବା ବ୍ୟାସ ସରୋବରର ଯେଉଁ ଜାଗା ପାଇଁ ଏଇଟା ପ୍ରସିଦ୍ଧ, ଆଉ ଆମର ଯାଜପୁର ଟାଉନ୍ ହେଲା ବିରଜା ମାଙ୍କ ପାଇଁ ପ୍ରସିଦ୍ଧ। ତେଣୁ ଆମେ ହେଲୁ ଯାଜପୁର ରୋଡ଼ରେ ରହୁଛୁ, ଯାଜପୁର ଟାଉନ୍ ଆହୁରି ଗୋଟେ ଏରିଆ, ମାନେ ତାଠି ଯିବାକୁ ପଡ଼ିବ ବହୁତ ବାଟ, ସେଠି ଯିବାକୁ ପଡ଼ିବ, ଯେଉଁଠି କୁସୁମା ଅଛି ଆପଣମାନେ ଜାଣିଥିବେ, ସେଇଟା ହେଲା ଯାଜପୁର ଟାଉନ୍ରେ, ଆଉ ଏଇଟା ହେଲା ଆମର ଯାଜପୁର ରୋଡ଼ରେ। ବାକି ରହିଲା ଆପଣ ମାନଙ୍କୁ ପଚାରୁଥିଲେ, ଦିଦି ଆପଣଙ୍କୁ କ'ଣ ଭଲ ଲାଗେ? ମୋତେ ତ ରୋଷେଇ କରିବାକୁ ବହୁତ ଭଲ ଲାଗେ, ମାନେ ନୂଆ ନୂଆ ଜିନିଷ ଯେଉଁଟାକି କରିକି ଅନ୍ୟମାନଙ୍କୁ ଖାଇବାକୁ ଦେବାକୁ ବହୁତ ଭଲ ଲାଗେ, ମାନେ କରିକି ଯେଉଁ କରିକି ଯେତେବେଳେ ଖାଇବାକୁ ଦିଏ ଜଣେ ଅନ୍ୟମାନଙ୍କ ପାଟିରୁ ଶୁଣିବାକୁ ଭଲ ଲାଗେ ଯେ ହଁ ଏଇ ଜିନିଷଟା କଲା ବହୁତ ଭଲ ଆସିଲା, ଭଲ ଟେଷ୍ଟ ଆସିଛି କି ଭଲ ରାନ୍ଧୁଛି, ଏଇ ଜିନିଷଟା କରିବାକୁ ମୋତେ ଭଲ ଲାଗେ। ତା'ପରେ ମୋତେ ବହୁତ ସାରା ରୋଷେଇ ଏମିତିକି ମାନେ ଆସେନି କହିବାକୁ ଗଲେ, ସବୁ କଥା ତ ଆସିଛି ବୋଲି କହିପାରିବିନି, ଆଉ ବହୁତ ଗୁଡ଼ିଏ ଜିନିଷ ଆଗକୁ ବି ଅଛି ଶିଖିବାକୁ, ମଣିଷର ଜୀବନରେ ଶିଖିବାଟା କେବେ ସରେନି, ତେଣୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପଡ଼େ। ତେଣୁ ମୁଁ ବଡ଼ମାନଙ୍କୁ ତ ଶିଖୁଛି, ଯେହେତୁ ମୋ ଶାଶୁ କିଛି କରୁଛନ୍ତି, ତାଙ୍କଠୁ ଦେଖିକି ମୁଁ ବହୁତ ଗୁଡ଼ିଏ ଜିନିଷ ଶିଖିଛି, ଆଉ ଯାହାଙ୍କଠୁ କିଛି ଶିଖିଛି, କିଛି ନିଜେ ମୁଁ ଦେଖିକି କରିକି ଶିଖିଛି, କିଛି ମୋ ବୋଉଠୁ ଶିଖିଛି, ମାନେ ମୋ ବୋଉ ଯିଏ ମୋ ବୋଉ ହେଲା ପ୍ରଥମ ଯିଏ ରୋଷେଇ ଶିଖେଇଛି ମୋତେ, ଯିଏ କରିବା ଶିଖେଇଛି, ତେଣୁ ତା'ଠୁ ବହୁତ ଗୁଡ଼ିଏ ଜିନିଷ ମୁଁ ଶିଖିଛି। ଭଲ ଭଲ ଆଇଟମ୍ କହିବାକୁ ଗଲେ ମୋ ବୋଉଠୁ ମୁଁ ବହୁତ ସାରା ଜିନିଷ ଶିଖିଛି, ଆଉ ଏମିତି ଆଉ ମୋତେ ରୋଷେଇ ଛଡ଼ା ମୋତେ ଘରଦ୍ୱାର ସଜାଇବାକୁ ଭଲ ଲାଗେ, ଘରକୁ ଖାସ କରିକି ଡେକୋରେଟ୍ କରିବାକୁ ବେଶୀ ମୋତେ ବହୁତ ପସନ୍ଦ। ଘରକୁ ସଜାଇବାରେ ବିଭିନ୍ନ ବିଭିନ୍ନ ପ୍ରକାରର ଛୋଟ ଛୋଟ ଜିନିଷ ସଜାଇବା କି ଘରଟାକୁ ପୁରା ଡେକୋରେସନ୍ କରିବା ମୋତେ ବହୁତ ପସନ୍ଦ, ଆଉ ସଜବାଜ ହେବାକୁ ମୋତେ ବହୁତ ହି ଭଲ ଲାଗେ ଝିଅବେଳୁ, ଏଇଟା କିଛି ମାନେ ଇଏ କଥା ନୁହେଁ, କାରଣ ଯେତେବେଳୁ ଝିଅବେଳୁ ହିଁ ମୋତେ ସଜବାଜ ହେବାକୁ ବେଶୀ ଭଲ ଲାଗେ। ଲିପଷ୍ଟିକ୍ ହେଉଛି ମୋର ପାଇଁ ଫେଭରେଟ୍, ମୋତେ ଲିପଷ୍ଟିକ୍ ଲଗାଇବାକୁ ବହୁତ ଭଲ ଲାଗେ, ଆଉ ଆଇଲାଇନର୍ ଲଗାଇବାକୁ ବହୁତ ଭଲ ଲାଗେ, ଆଉ ଶାଢ଼ୀ ଡ୍ରେସ୍ ସବୁ ପିନ୍ଧିବାକୁ ବେଶୀ ଭଲ ଲାଗେ। ଆଉ ଖାସ୍ କରି ମୁଁ ବେଶୀ ଶାଢ଼ୀ ପିନ୍ଧେ, କାରଣ ଯେହେତୁ ଏଇଠି ପାଖରେ ବାପ ଘର, ପାଖରେ ଶାଶୁ ଘର, ବାପ ଘର, ଏମିତି ବିଶେଷ, ତେଣୁ ଶାଢ଼ୀର ପିନ୍ଧିବାଟା ବେଶୀ ଟାଇମ୍ ମୋର, ଆଉ ଡ୍ରେସ୍ ପିନ୍ଧିବା ବହୁତ ହି ରେୟାର୍,
ବାପ ଘର ସାଙ୍ଗରେ କୁଆଡ଼େ ଗଲେ କ'ଣ କଲେ ସେମିତି ଡ୍ରେସ୍ ପିନ୍ଧେ, ଆଉ ନହେଲେ ସବୁ ଶାଢ଼ୀ। ଆକ୍ଚୁଆଲି ବି ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଡ୍ରେସ୍ ଅପେକ୍ଷା, କିନ୍ତୁ ଏମିତି ବେଳେବେଳେ ଇଚ୍ଛା ହୁଏ ନା ଡ୍ରେସ୍ ପିନ୍ଧିବାକୁ, ତେଣୁ ବେଳେ ପିନ୍ଧେ। ଆଉ ସଜବାଜ ହେବାକୁ ତ ମୁଁ କହିଲି ଆପଣମାନଙ୍କୁ, ମୋତେ ବହୁତ ପସନ୍ଦ ସଜ ମାନେ ହେଭି ଯେଉଁ ମେକଅପ୍ ହେଭି ଲୁକ୍ ଏଗୁଡ଼ା ସବୁ ମୋତେ ବହୁତ ଖରାପ ଲାଗେ, ମୋତେ ସେଗୁଡ଼ା ଭଲ ଲାଗେନା। ସିମ୍ପଲ୍ ଲୁକ୍ କିଛିଟା ଠିକ୍ଠାକ୍ କଲା ଭଳିଆ ଲୁକ୍ ସେତିକି ହିଁ ମୋତେ ଭଲ ଲାଗେ, ହେଭି ଲୁକ୍ ମୋତେ ଜମା ବି ପସନ୍ଦ ନୁହଁ, ମୋତେ ଜମା ଭଲ ଲାଗେନି। ଆଉ ଏଇଟା ହେଲା ମୋ ଇଚ୍ଛା। ଆଉ ମୋତେ ବହୁତ ସାରା ମୋ ଲାଇଫ୍ରେ ମୋତେ କରିବାକୁ ବହୁତ ସାରା ଜିନିଷ ଇଚ୍ଛା ଥିଲା, ଯେମିତିକି ଟିଚର୍ସିପ୍ ଲାଇନ୍ରେ ଯିବାକୁ ଇଚ୍ଛା ଥିଲା, କୌଣସି ଟିଚର୍ ମାନେ ହେବାକୁ। ତେଣୁ ଯେହେତୁ ମୋର ପାଠପଢ଼ା ସରୁ ସରୁ ମ୍ୟାରେଜ୍ ହୋଇଗଲା, ମୁଁ କିଛି ମୋର କହିବାକୁ ଗଲେ ଇଚ୍ଛାକୁ ମୁଁ ପୂରଣ କରିପାରିଲିନି। ଆଉ ଅପରଚୁନିଟି ମିଳିଥିଲେ ପ୍ରାୟ କରିପାରିଥାନ୍ତି, କିନ୍ତୁ ମିଳିନି ଯେହେତୁ ମୁଁ କିଛି କରିପାରିନି। ଜୀବନରେ ତ ବହୁତ କିଛି ଇଚ୍ଛା ଥିଲା ଆଗକୁ ବଢ଼ିବା ପାଇଁ, ଆଗକୁ କିଛି କରିବା ପାଇଁ, କିନ୍ତୁ ବହୁତ ସାରା ଜିନିଷ ଏମିତି ସମୟ ଅନୁସାରେ କିଛି ହୁଏନି। ଆଉ ଛାଡ଼ନ୍ତୁ, ଛୁଆ ପିଲାର ତ ବଡ଼ ବଡ଼ ହୋଇଗଲେଣି, ଇଏ କଲେଣି, ତାଙ୍କ ପଛରେ ତାଙ୍କମାନଙ୍କୁ କେମିତି ବଡ଼ ମଣିଷ କରିବା, କେମିତି ତାଙ୍କୁ ପାଠ ପଢ଼ାଇକି ଭଲ ଇଏ କରିବା, ଆଉ ସେମିତି ଚାଲିଛି। ତେଣୁ ଆପଣମାନେ ତ ଭାବୁଛି ଆପଣମାନେ ସବୁ କଥା ମୋର ଜାଣିସାରିଥିବେ, ଆଉ ସବୁ କଥା ବି ଆପଣମାନଙ୍କୁ ଜାଣିଦେଲେ ମୁଁ କେଉଁଠୁ ଘର କେଉଁଠି କ'ଣ କେମିତି ସବୁ ଆଉ ଜାଣିଦେଇଥିବେ। ଆଇ ହୋପ୍ କି ଆପଣମାନଙ୍କୁ ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଆଉ ଯଦି କାହାର କୌଣସି ଡାଉଟ୍ ରହିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ମୁଁ କମେଣ୍ଟ ନିଶ୍ଚିନ୍ତ ଦେବି। ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାକୁ ବି ଆପଣମାନେ ମୋତେ ପଚାରିବେ, ମୁଁ ନିଶ୍ଚିନ୍ତ ଆନ୍ସର୍ ଦେବି। ଆଉ ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଆଜି ତ ସରି, ଆଜି ତ ବ୍ଲଗ୍ ନୁହେଁ, ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଆଜି ଏଇଠି ରଖୁଛି। ତେଣୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଯେଉଁଠି ଅଲ୍ ଅଛି ସେଇଠି ହିଁ ପ୍ରେସ୍ କରିଦେବେ, ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା।